ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଞ୍ଚଳରେ ଥିବା ତିନୋଟି ଲଜ୍ରେ ସେକ୍ସ ରାକେଟ୍ ଚାଲିଥିଲା ବେଳେ ପୋଲିସର ଅଚାନକ ଚଢ଼ଉ। କୃଷ୍ଣ ଶ୍ରୀକୃଷ୍ଣା ଶାନ୍ତି ଲଜ୍ରେ 30 ଜଣଙ୍କୁ ଅଟକ ରଖିଥିବା ପୋଲିସର ସୂଚନା। ସେପଟେ ବାରିପଦା ବଜାର ଉପରେ ଥିବା ଲଜ୍ରେ ଏଭଳି ସେକ୍ସ ରାକେଟ୍ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦୀର୍ଘ ବର୍ଷ ଧରି ଏହି ଲଜ୍ଗୁଡ଼ିକରେ ସେକ୍ସ ରାକେଟ୍ ହୋଇ ଆସୁଥିଲା, ତେବେ ଆଗକୁ ବଡ଼ଦିନ ନୂଆବର୍ଷରେ ଗ୍ରାହକଙ୍କ ଭିଡ଼କୁ ଦେଖି ପୋଲିସ ସନ୍ଦେହ ସୃଷ୍ଟି କରିଥିଲା। ଆଜି ଏସ୍ଡିପିଓଙ୍କ ନେତୃତ୍ୱରେ ସେଠାରେ ଚଢ଼ାଉ କରାଯାଇଥିଲା। ତେବେ ଜିଲ୍ଲାର 4ଟି ଉପଖଣ୍ଡରେ ଥିବା ଅନ୍ୟ ଲଜ୍ରେ ଚଢ଼ାଉ କରାଯିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍। ମାର୍କେଟିଂ ପାଇଁ ଆସିଥିଲୁ ସାର, ଦୂରିଆ ରାସ୍ତା ନା, ଆଉ ମୋ ହଜବେଣ୍ଡ କହିଲା ଟିକେ ରେଷ୍ଟ କରିକି ଯିବା ଆଉ। ଭୂଆସଣୀ କେ ହରିପ୍ରସାଦ, ସଦର ଏସ୍ଡିପିଓ। ଆଜି ଦିନ ଗୋଟାଳେ ଆମେ ଖବର ପାଇଥିଲେ, ଆମର ଶ୍ରୀକୃଷ୍ଣ ଲଜ୍, କୃଷ୍ଣ ଲଜ୍, ଶାନ୍ତି ଲଜ୍, ଏଠି ଇମୋରାଲ୍ ଟ୍ରାଫିକିଂ ଚାଲିଛି। ଟାଉନ୍ ପୋଲିସ ସହାୟତାରେ ଆମେ ଚଢ଼ାଉ କରିଥିଲୁ ଆଉ ଡିଟେନ୍ କରାହେଇଛି ପୁଅ ଝିଅମାନଙ୍କୁ। 15ଟା ପୁଅ 15ଟା ଝିଅକୁ ଡିଟେନ୍ କରାହେଇଛି, ଆଉ ହୋଟେଲ୍ ମ୍ୟାନେଜର୍ ବି ଡିଟେନ୍ ଅଛନ୍ତି।